आज्ञा मु बसंत मिश्र ए बीएम भक्ति सागर चैनल माध्यम आज आलोचना करी गान करी भागवत पद आ भागवत पदटी होची भगवान श्रीकृष्ण जन्म कथा। भगवान श्रीकृष्ण जन्म एवं मथुरा विजयी किछि मोर भूल रहे त्रुटि रहे ज्ञानी बापा माने सांग साथी माने क्षमा करिवे। मु इच्छा करी भागवत पदटी श्रीकृष्ण जन्म कहानीटी शुणी सुखरे रुहंतु शांति रुहंतु भव सागर पारी हंतु। भगवान श्रीकृष्ण पादतल धर्म बसंत मिश्र मथालटा कटी कटी प्रणाम। आसंतु शुणिबा। दुष्ट कंस विनाशनं श्रीकृष्णाय नमो नमः। हरिवंश पद जेहु कर्णरे शुणिब अशेष पातक तार दहन हईब। अंध हईले रे बाप नयने दिशिब बंधा स्त्री गर्भे देख पुत्र जन्म हेब। सुकवाच सुख मुनि कहूचंती शुण परीक्षित तो आगे कहूची कृष्ण जन्मर चरित। सुंदर दृश्यटिए देवकी गर्भरे कृष्ण हईबे जन्म। कंस डरे गपपुरे जीवे भगवान। सुंदर दृश्य शुणु। मथुरा आसीण कंस मामू कुनासीबे उग्रसेन शिर देख पाट जे बांधिबे। कृष्ण जन्म कथा जेहु कर्णरे शुणिब अशेष पातक तार दहन हईब। भगवान श्रीकृष्ण कथाटी मन दे शुणु। श्रीकृष्ण वाच श्रीकृष्ण बोलती तुम्भे शुण गजननी पादरे पड़ुची मात कर गमेलाणी। धनु यात्रा कंस राजा करुजे अछंती शेष कासे अकुरकु पेशिण अछंती। चारि दिन रही माता आसीबी ग फेरी एही कथा को न भाड़ी बुग गर्भधारी। यशोदा बोलंती बाप कहिलु रे सत तोते की मूर्छिण बाप खाइबी रे भात। घाए न देखिले बाप हेउ थाए अंध मते मारी कहू जस नेबु रे गोविंद। 10 मास गर्भे धरी करिछि जनम मरिबा कालको बाप देउछु कसण। 750 वर्ष निपुत्री हईली मरिबा कालको बाप कलरे धरिली। जेउ दिन बाप मोर गर्भरे रहिलु माता पितांकर दुख सबु घेनी गलु। पड़ी जाऊ स्त्री जन्म पड़ू घर करा 8 बरसर पुओ जाऊची मथुरा। तोर पाई तोर पिता केते दियंती गाड़ी सबु कथा को बाप मु सह्य करिथिली। आहारे दारुण विधाता एते दुख देलु स्तन किया पुत्र कुम मथुरा को नेलु। दर्पण देखा मो पुआ मथुरा को जीवु गपर संपत्ति बाप काहा कुरे देबु। भाद्रव मासरे बाप अष्टमीर दिन मघा नक्षत्र रे बाप हेलु रे जन्म। जेते बेले जन्म हेलु आरे दासरथी
ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତ୍ରି, ଚାରି ଦିଗୁ ମେଘ ଘଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ, ଘନ ଘନ ବର୍ଷା କରି ମାରଇ ବିଜୁଳି, ସେହି ସମୟରେ ଜନ୍ମ ହେଲୁ ବନମାଳି, ଏଡ଼େ ସୁଖ ଭାବ ଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାସରିବି ଜନ୍ମ କାଳ କଥା, ଜନ୍ମ କାଳ କଥା ବାପ ମୋ ମନେ ପଡୁଛି, କୁରାଡ଼ି ନିଆଁ ପରାୟ ମୋ ଗର୍ଭ ଜଳୁଛି, ଯେତେବେଳେ ଦାଣ୍ଡେ ଖେଳି ଆସୁରେ ଦଉଡ଼ି, ମା ମା ବୋଲି କଳେ ପଡୁ ତୁ ଯୁଗାଡ଼ି, ତତେ ଦେଖି କରି ବାପ ପୁରି ଯାଏ ପେଟ, ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ, ପିନ୍ଧିଲା ବସନ ଧରି କାନ୍ଦୁ ବନମାଳି, ଏତେ ବଡ଼ ଘର ଦ୍ୱାର ପଡ଼ଇ ଉଛୁଳି, ହିଂସା ଅଳଙ୍କାର ଛନ୍ଦ ଯାର ହୃଦେ ଥିବ, ସେଇ ସ୍ତ୍ରୀ ଗର୍ଭେ କେବେ ଫଳ ନ ପଡ଼ିବ। ପରର ପୁଅକୁ ଯେହୁ କପଟେ ମାରଇ, କାଶୀ କ୍ଷେତ୍ର ଗଲେ ପୁତ୍ର ମୁଖ ନ ଦେଖଇ, ଧନ ରତ୍ନ କରେ ବାପ କେ ନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି, ଯୋଉ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜନ୍ମ କର୍ମ ସବୁ ବୃଥା ଯାଇ, ସେ ସ୍ତ୍ରୀକୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧା ସ୍ତ୍ରୀ ବୋଲି ମୁଖ କେହି ନ ଦେଖନ୍ତି, ପୁତ୍ର ଥିଲେ ଘର ଦ୍ୱାର ଦିଶୁଛି ସୁନ୍ଦର, ପୁତ୍ର ନଥିଲେ ଘରଟି ଦିଶଇ ଅନ୍ଧାର, ପୁତ୍ର ଦୁଇ ତାରେ ବାପ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ପାଣି ରୋଜଗାର, ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେହି ସୁଖ ଭାବ ଭାଙ୍ଗୁ ପଦ୍ମ ମୁଖ, ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ, ପୁତ୍ର ନାହିଁ ଥିଲେ ଘର ବଂଶ ଯାଏ ନାଶ, ସେ ଭୂମିରେ କହଳଇ ଦୁବଲତା ଘାସ, ତୁହି ଥିଲେ ସିନା ବାପ ଦେବୁ ଦେବ ଦାରୁ, ମରିବା ଉପରେ ବାପ କେତେ କହିପାରୁ। ଶୋକବାଚ। ଶୁକ ମୁନିଙ୍କୁ କହନ୍ତି ପରୀକ୍ଷ ନୃପମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ, ତୁଳସୀ ବୃକ୍ଷ ଅବା ଦେଉଳ ତଳାଇବେ, ସେହି ପ୍ରାଣୀ ଏ ସଂସାର ପାର ହୋଇଯିବେ, ସଙ୍ଗେ ବୃନ୍ଦାବନେ ଫୁଲ କେ ତଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଳୁଥିବ, ରତ୍ନ କଠଉକେ ମାଡ଼ି ସାଜିବ କହ୍ନାଇ, ଗୋପାଳକ ସଙ୍ଗେ କିଏ ଚରାଇବ ଗାଈ, ରାଧାର ମନ୍ଦିରେ କିଏ ଭୂତ ଯେ ସାଜିବ, ଗୋପୀଙ୍କର ବସ୍ତ୍ର କିଏ ଚରାଇ ଆଣିବ, ମାତା କଳେ ବସି ପୁତ୍ର କ୍ଷୀର କେ ଖାଇବ, ସେ ସ୍ତ୍ରୀର କଳ କେଡ଼େ ଶୋଭା ପାଉଥିବ, ଗାଈର ପଛରେ ଯେନେ ବାଛୁରୀ ଚରଇ, ସେ ଗାଈ ଗୁହାଳ ବାପ ସୁନ୍ଦର ଦିଶଇ, ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେନେ ପୁତ୍ର କାନ୍ଦୁଥାଇ, ଏପରି ଲୋକକୁ ବାପ କେହି ନାହିଁ ସରି,
ଆଜିଠାରୁ କଂସ ରାଜା ହେଲେ ମୋ ଭୋଗାରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା। ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମାତା ସିନା ଜାଣିପାରେ ପୁଅର କନ୍ଦଳ। ମୀନ ସିନା ଜାଣିପାରେ କେତେ ହୃଦେ ପାଣି, ମାତା ସିନା ଜାଣିପାରେ ପୁଅର କାହାଣୀ। ମାତା ସିନା ଜାଣିପାରେ ପୁଅ ଝିଅ ଦୁଃଖ, ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ। ଶ୍ରୀକୃଷ୍ଣ ଆଚର। ଶ୍ରୀକୃଷ୍ଣ ବୋଲନ୍ତି ମାତ କେତେ କାନ୍ଦୁଥାଅ, ଜହିଁ ଥିଲେ ଆଗ ମାତ ତୁମର ମୁଁ ପୁଅ। ଯଶୋଦା 10 ମାସ ଗର୍ଭେ ଧରି ଜନ୍ମ କରିଛ, ତେଲ ହଳଦୀରେ ମୋର ଦେହକୁ ମାଜିଛ। ନାଭି କାଟି କରି ମାତା ମତେ ପାଡ଼ିଅଛ, ଉଦା ବସ୍ତ୍ର ପିନ୍ଧି ମତେ ସୁଖରେ ରଖିଛ। ନାହିଁ କଲେ କଂସ ରାଜା ଦୁଃଖିତ ହୋଇବ, ଗପ ସମ୍ପଦି ମାତା ସବୁ ଘେନିଯିବ। ସେ ସକାଶେ ମାତା ଗ ମୁଁ ଯାଉଛି ମଥୁରା, 4 ଦିନ ରଖି ଦେଖି ଆସିବି ଯାତରା। ଯେତେ ବୁଝାଇଲେ ବାପ ନ ବୁଝଇ ମନ, ନେଉ ପଛେ କଂସ ରାଜା ଏ ଗପ ଭୁବନ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁହି ଥିଲେ ଧନ ମତେ ଅନେକ ମିଳଇ। ଧନ ସମ୍ପତ୍ତିରେ ବାପ ପ୍ରୟୋଜନ ନାହିଁ, ତତେ ଧରି କରି ବାପ ଭିକ୍ଷା ମାଗିବଇ। ଭିକ୍ଷା ମାଗି ମାଗି ବାପ ପଶିବିରେ ପେଟ, କାହିଁରୁ ପାଇବି ମୁହିଁ ଏ ସୁନ୍ଦର ନାଟ। ଧନ ସରିଗଲେ ବାପ ଧନ ଯେ ମିଳଇ, ପ୍ରାଣ ସରିଗଲେ ବାପ ପ୍ରାଣ ନ ମିଳଇ। କଷଣ କରିଲେ ବାପ ସମ୍ପତ୍ତି ହୁଅଇ, ଯେତେ କର୍ମ କଲେ ପୁଅ ଝିଅ ନ ମିଳଇ। କର୍ମେ ଥିଲା କରେ ବାପ ପାଇଥିଲି ତତେ, ଯେବେ ଯିବୁ ମଥୁରାକୁ ମାରିଦେ ଯା ମତେ। ପୁତ୍ରର ନିମନ୍ତେ କେତେ ଉଷା ବ୍ରତ କରି, କେତେ କେତେ ଧନ ସାରି ସେବନ୍ତି ଭିକାରୀ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଜଳ ଦାନ, ପୁତ୍ରର ନିମନ୍ତେ ଦିଅନ୍ତି ବାଳକ ଭୋଜନ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଅନ୍ନଦାନ, ପୁତ୍ରର ନିମନ୍ତେ ଲୋକେ ବସାନ୍ତି ପୁରାଣ। ପୁତ୍ରର ନିମନ୍ତେ ଲୋକେ ଦେଉଳେ ପଶନ୍ତି, ଜଳ ତପ କରି କେତେ ପାଳନ କରନ୍ତି। ପୁତ୍ରର ନିମନ୍ତେ ଯାନ୍ତି ଦେବତା ମନ୍ଦିର, କେତେ କ୍ଷୀର ଗୁଆ ଘୃତ ଢାଳନ୍ତି ଉବାର। ପୁତ୍ରର ନିମନ୍ତେ ଶିବ ଶିରେ ପାଣି ଢାଳି, କାଶୀ କ୍ଷେତ୍ର ଗଙ୍ଗା ଆଦି ତୀର୍ଥ ମାନ ବୁଲି। କର୍ମେ ସିନା ଥିଲେ ବାପ ଫଳିବରେ ଫଳ, ଯେତେ ଉଷା ବ୍ରତ କଲେ ନ ହୁଏ କୁମୋର। କର୍ମେ ଥିଲା କରେ ବାପ ପାଇଥିଲି ତତେ, ଯେବେ ଯିବୁ ମଥୁରାକୁ ମାରିଦେ ଯା ମତେ। ତୋର ପିତା ସଙ୍ଗେ ଦୁହେଁ କର ମାଡ଼ ଗୋଳ, ଏ ପାପ ଗର୍ଭରେ ମୋର ପଡ଼ିଲା ପଥର। ସାରି ସିନା ବସିପାରେ ରାଜ ଦରବାରେ, କାକ କି ବସିବ କେବେ ସୁନା ପଞ୍ଜୁରୀରେ। ସାରି ଶୁଆ ପରି ବାପ କଥା କେ ଭାସିବ, ପିତା କୋଳୁ ଆସି କେ ମୋ କୋଳରେ ବସିବ।
ଗୋଟେ ସ୍ତନ ହସ୍ତେ ଧରି ଗୋଟେ ସ୍ତନ ଖାଉ, ମୁହଁକୁ ଦେଖିଣ ବଳା କେତେ ହସୁଥାଉ। ଚାରି ଗୋଟି ହାତ ଥାପି ଚାଲୁରେ କହ୍ନାଇ, ତନର ଗରସ ଧାର ଥପି ପଡୁଥାଇ। ତନ ଭାର ବାସ ମୋର ସହିତ ନୁହଇ, ଗପ ଛାଡ଼ି ମଥୁରାକୁ ଯିବୁରେ କହ୍ନାଇ। ଯେତେବେଳେ ଜନ୍ମ ହେଲୁ ଆରେ ମୋ ମାଧଇ, ଚାରି ଅଙ୍ଗରୁ ତ ମୋର ଝାଳ ଗଲା ବହି। ଚାରି ଦିଗ ଯାକ ବାପ ଅନ୍ଧାର ଦିଶିଲା, ଚାରି ହାତ ଗୋଡ଼ ମୋର ତଳରେ ପଡ଼ିଲା। ସର୍ବାଙ୍ଗ ଯାକର ବାପ ବୋହିଗଲା ପାଣି, ଏତେ କଷ୍ଟ ଦେଉଛୁରେ ବାପ ନୀଳମଣି। ଫୁଲ ଫଳ ହୋଇ ବାପ ତଳରେ ପଡ଼ିଲୁ, ଭାଗ୍ୟ ଥିବାରେ ରେ ବଳା ନେତ୍ରେ ଦେଖା ଦେଲୁ। ଜନ୍ମ କଲା ସ୍ତ୍ରୀ ସିନା ସେ ଦୁଃଖ ଜାଣିବ, ଦ୍ୱାଦଶ ଆଙ୍ଗୁଳି ମାଟି ଅଶୁଦ୍ଧ ହଇବ। ବନ୍ଧା ସ୍ତ୍ରୀ ଯେଉଁ ଘାଟେ ସ୍ନାନ କରଇ, ଆର ଅଙ୍ଗୁଳି ଜଳ ଯେ ଅଶୁଦ୍ଧ ହୁଅଇ। ବନ୍ଧା ସ୍ତ୍ରୀ ଯେଉଁ ବୃକ୍ଷ ମୂଳେ ବସିଥିବ, 7 ବର୍ଷ ଯାଏ ବୃକ୍ଷେ ପକ୍ଷୀ ନ ବସିବ। ପ୍ରଭାତୁ ସେ ସ୍ତ୍ରୀ ଦେଖି ନ ଦେଖି ଜଗାଇ, ଦେଖି କରି ଗଲେ ପଥେ ବିପତ୍ତି ପଡ଼ଇ। ଚିତ ବଧୁଆ ହରି ବଂଶର କାହାଣୀ, ପରକ୍ଷିତ ରାଜାଙ୍କୁ କହିଲେ ସୁକମୁନି। ଆଦ୍ୟମାଗ୍ରଶିର ମାସ ଲକ୍ଷ୍ମୀଙ୍କ ବରତ, କାହା କଳେ ବସିଥିବୁ ଆରେ ଗୋପୀନାଥ। ପୌଷ ମାସ ବଡ଼ ଶୀତ ପଡ଼ଇ କାକର, କାହା କଳେ ବସିଥିବୁ ଆରେ ଦାମୋଦର। ମାଘ ମାସେ ହେମ କାକର ଲାଗଇ, କାହା କଳେ ବସିଥିବୁ ଆରେ ମୋ କହ୍ନାଇ। ଫାଲ୍ଗୁନ ମାସରେ ହେବ ଫଗୁ ଯେ ଚାଚେରି, କାହା କଳେ ବସିଥିବୁ ଆରେ ଦଇତାରି। ଚୈତ ମାସରେ ହେବ ବସନ୍ତ ରାହାସ, କାହା କଳେ ବସିଥିବୁ ଆରେ ପିତବାସ। ବୈଶାଖ ମାସରେ ହେବ ଚନ୍ଦନ ଯାତରା, କାହାକୁ ମୁଁ ଦେବି ବାପ ଚନ୍ଦନର ଚେରା। ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ବହି ପଡ଼େ ଝାଳ, କାହା କଳେ ବସିଥିବୁ ଆରେ କାମ ବାଳ। ଆଷାଢ଼ ମାସରେ ହେବ ମେଘର ଗର୍ଜନ, ଡରି ଡରି ପେଟ ତଳେ ଲୁଚୁ ଭଗବାନ। ଶ୍ରାବଣ ମାସରେ ହେବ ଝରି ଯେ ବରଷା, କାହା କଳରେ ବସିଣ ଖେଳୁଥିବୁ ପଶା। ଭାଦ୍ରବ ମାସରେ ଛାତି ଫାଟିଯାଏ ହିଆ, କାହା କଳେ ବସିଥିବୁ ଆରେ ମୋ କାଳିଆ। ଆଶ୍ୱିନ ମାସରେ ହେବ ଯେ ଦୁର୍ଗା ଅଷ୍ଟମୀ, କାହା କଳେ ବସିଥିବୁ ଆରେ ଅନ୍ତର୍ଯ୍ୟାମୀ। କାର୍ତ୍ତିକ ମାସରେ ହେବ ହର ଗୌରୀ ପୂଜା, ଗପପୁରେ ଦେଉଳେ କେ ବାନ୍ଧିବ ରେ ଧୂଜା। ସତ ଯେବେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ, କଂସର ଜୀବନ ନିଶ୍ଚେ ଯୁବା କାଳେ ଯିବ। ମୋହରି କାନ୍ଦଣା କଂସ ରାଜା ଭୋଗ କରୁ, ଧନୁ ଯାତ୍ରା ଦେଖି କରି କଂସ ରାଜା ମୋରୁ। ମୋ କୋଳରୁ ମୋ ପୁଅକୁ ନେଉଛି ଛଡ଼ାଇ,
ସତ୍ୟ ଯେବେ ଧର୍ମ ଥିବ ଦେବୁରେ ଦେଖାଇ, ମାତା ଠାରୁ ପୁତ୍ରକୁ ଯେ ଛଡ଼ାଇ ରଖଇ, ଏମନ୍ତ ଲୋକକୁ ଦେଖ ମୂର୍ଖ ବୋଲି କହି, ଗାଈ ବାଛୁରୀକୁ ଯେହୁ ଅଲଗା ବାନ୍ଧଇ, ଏ ମଲା ଦେଖ ଚଣ୍ଡାଳ ବୋଲି ଯେ ବলাই, ପକ୍ଷୀଠାରୁ ଡିମ୍ବକୁ ଯେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯିବ। ଏହି କଥା ମାନ ବାପ ଲେଖିଛି ପୁରାଣ, ମତେ ମାରି କହୁଯସ ନେବୁ ଭଗବାନ। ଶ୍ରୀକୃଷ୍ଣ ବୋଲନ୍ତି ମାତ ନ କର ରୋଦନ, ଜହିଁ ଥିଲେ ମାତ ଆମ୍ବେ ତୁମ୍ବର ନନ୍ଦନ। ମାତା ପିତାକୁ ନ ବୁଝି ଯେ ବିଦେଶ କରେ, ଅବଶ୍ୟ ବିପଦ ତାକୁ ପଡ଼ିବ ବାଟରେ। ମାତା ପିତା କଥା ଯେହୁ ପୁତ୍ର ନ ମାନଇ, ଏମନ୍ତ ପୁତ୍ରକୁ ଦେଖ ମୂର୍ଖ ବୋଲି କହି, ମାତା ପିତା ବୋଲି ଯେହୁ ପୁତ୍ର ନ କରଇ, ଏମନ୍ତ ପୁତ୍ରକୁ ଦେଖ ପଶୁ ବୋଲି କହି, ମାତା ପିତାକୁ ତ ଯେହୁ ଦୁଃଖ ଦେଉଥିବ, ମରିବା କାଳକୁ ଅନ୍ନ ବସ୍ତ୍ର ନାହିଁ ଦେବ, ଏମନ୍ତ ପୁତ୍ରକୁ ନିମ୍ବ ବୃକ୍ଷ ଯେ ବଲିବ, ମରିବା କାଳରେ ଯମ ରାଜା ଧରି ନେବ। ନର୍କ କୁଣ୍ଡରରେ ତାହାର ପିଣ୍ଡକୁ ଢାଳିବ, ନର୍କ କୁଣ୍ଡରେ ତାହାର ପିଣ୍ଡକୁ ଢାଳିବ, ଶିଉଳି ବୃକ୍ଷ ତାର ଦଣ୍ଡ ଦିଆଇବ, ମାତା ପିତାକୁ ତ ଯେହୁ ମାଡ଼ ମାରୁଥିବ, ଏମନ୍ତ ପୁତ୍ରକୁ ପିତା ବୃକ୍ଷ ଯେ ବୋଲିବ, ସବୁ କଥାକୁ ଗ ମାତା ଜ୍ଞାନ କରିଅଛି, ମୂର୍ଖ ପୁତ୍ର ନାହିଁ ମୁହିଁ ପାଠ ପଢ଼ିଅଛି। ପିତାକୁ ମୋହର ମାତା ବୁଝାଇ କହିବୁ, ମୋର ଆସିବାର ଯାଏ ଦମ୍ଭ ଧରିଥିବୁ, ଗୋପୀଙ୍କର ସଙ୍ଗେ ତୁହି ଦେଉଳକୁ ଯିବୁ, ରାଧା ଦୂତୀଙ୍କର ସଙ୍ଗେ ପାଣି ଢଳାଇବୁ, ମାତାଙ୍କୁ ବଧ କରିଣ ଶ୍ରୀକୃଷ୍ଣ ଚଢ଼ିଲେ, କହେ ବସନ୍ତ ମିଶ୍ର ଶୁଣ ତୁମ୍ଭେ ଭଲେ। ଜଗନ୍ନାଥ ସ୍ୱାମୀଙ୍କ ପାଦ ତଳ ଧର୍ମ ବସନ୍ତ ମିଶ୍ର ମଥା ଲଟା କୋଟି କୋଟି ପ୍ରଣାମ।